ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ଫ୍ରେଶ ବ୍ଲଗ କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ରୋଷେଇ ଘରକୁ ଯାଇ ଦେଖେ ତ କଣ ଗୋଟେ ରୋଷେଇ ଚାଲିଛି ଆଉ ସେଇ ରୋଷେଇର ବାସ୍ନା ଘର ସାରା ମଧୁକୁ ଧୂପ କାଠି ବାଗିଆ ମହକି ଯାଉଛି। ତାପରେ ମୁଁ କଲେଜ ଯିବି ବୋଲି ଖାଇ ପିଇ କଲେଜ ବାହାରୁଥିଲି। ସେମିତିରେ ତ ମୋ ସମୟ ହିଁ ଖରାପ ଚାଲିଛି, ସେଥିପାଇଁ ଘଣ୍ଟା ଭିତରେ ପକେଇନି। ଖାଲି କଲେଜ ଯାଉଛି ତ ଘଣ୍ଟାଟା ପିନ୍ଧି ଦେଇ ପଳେଇ ଯାଇଛି। ମୁଁ ଏଠି ମିରରଟି ଦେଖିଲି ଥୁଆ ହୋଇଥିଲା, ତାକୁ ଆଣି ଟିକେ ମୋ ମୁହଁ ଦେଖୁଥିଲି। ଆଉ ଆମ ଝିଅ ପିଲାଙ୍କର ତ ସବୁବେଳେ ଗଲା ଆଇଲା ବେଳେ ମିରରରେ ମୁହଁ ଦେଖିବା ତ ଗୋଟେ ଅଭ୍ୟାସ। ତାପରେ ରେଡି ରୁଡା ହେଇକିନା ପଳେଇ ଆସିଥିଲି କଲେଜକୁ। କଲେଜରେ କ୍ଲାସ ସାରିକିନା ମୋ ସାଙ୍ଗ ସହିତ ପଳେଇ ଆସିଥିଲି ମାର୍କେଟକୁ। ଆଉ ମୋ ସାଙ୍ଗ ଠେକୁଆ ଟୋପି କିଣିବ ବୋଲି ସେ ଆଜି ଭାରି ଖୁସି। କିନ୍ତୁ ମାର୍କେଟରେ ବୁଲି ବୁଲି ନୟାନ୍ତ ହୋଇଗଲୁଣି ଯେ, କିନ୍ତୁ ସେ ଠେକୁଆ ଟୋପି କୋଉଠି ମିଳୁନାହିଁ। ଫାଇନାଲ ଗୋଟିଏ ଦୋକାନରେ ଟୋପି ମିଳିଲା। ମୋ ସାଙ୍ଗର ଖୁସି କହିଲେ ନ ସରେ। ଯେମିତି ମାଙ୍କଡ ମାନେ ଜହ୍ନକୁ ପାଣି ଭିତରେ ଦେଖି ଖୁସି ଯାଉଥିଲେ, ମୋ ସାଙ୍ଗ ସେମିତି ପୁରା ଖୁସି ହେଇଯାଉଥିଲା। ତାପରେ ଆମେ ଟିକେ ଚେକ୍ କରିଦେଇଥିଲୁ, ତା କାନ ପାଖରେ ଯୋଉ ସାଉଣ୍ଡ ହୁଏ, ସେ ଭଲରେ ହଉଥିଲା କି ନାହିଁ। ତାପରେ ଫାଇନାଲ ଆମେ ଏଇଟା ଆଣିଲୁ। ତାପରେ ମୁଁ କଲେଜକୁ ଆସି ମୋ ସାଇକେଲ ନେଇ ପଳେଇ ଆସିଲି। ଭିଡିଓଟି ଯଦି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ କରିଦେଇଯିବେ।